ସାମୂହିକ ପ୍ରାର୍ଥନା। ହେ ପୁରୁଷୋତ୍ତମ ଭଗବାନ, ଆମକୁ ଶାରୀରିକ, ମାନସିକ ଓ ଆତ୍ମିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ରଖନ୍ତୁ। ଆପଣଙ୍କ ସୃଷ୍ଟିର ଶୃଙ୍ଖଳିତ ନିୟମ ପାଳନ କରି ଆମେ ସର୍ବଦା କର୍ମମୟ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଆଣିପାରିବୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏକ ଆଦର୍ଶ ସ୍ତ୍ରୀ ଓ ପୁରୁଷଙ୍କର ବିଷୟରେ ଆଲୋଚନା କରିବାକୁ ଯାଉଛି। ବିବାହ କରିବା ଆଗରୁ ସମ୍ଭାବ୍ୟ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଆଚାର ବ୍ୟବହାର, ସାମାଜିକ ଚଳଣି, ଗୁଣ ଓ କାର୍ଯ୍ୟକଳାପ ସହିତ ପରିଚିତ ହେବା ଉଚିତ। କେଉଁଥିରେ ତାଙ୍କର ଅଧିକ ରୁଚି ରହିଛି, କିପରି କାର୍ଯ୍ୟ କରିବାକୁ ବେଶୀ ପସନ୍ଦ କରନ୍ତି, ସେ ସବୁ ଠିକ୍ ଭାବରେ ଜାଣିବାର ଉଚିତ। ଏହାଦ୍ୱାରା ଆମେ ଜାଣିପାରିବା ଯେ ବାହା ହେବାକୁ ଥିବା ସ୍ୱାମୀ ବା ସ୍ତ୍ରୀଙ୍କର ଆଚରଣ ଆଉ ଅଭ୍ୟାସ ଏବଂ ଆଦର୍ଶ ସହିତ ଆମର ମେଳ ଖାଉଛି କି ନାହିଁ। ବୁଝି, ବିଚାରି, ନିରେଖି ପରଖି ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଚଳିଥାଏ। ଅନ୍ୟଥା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହୋଇ ବିଚ୍ଛେଦ ହେବାର ସମ୍ଭାବନା ରହିଥାଏ। ପ୍ରତ୍ୟେକ ଲୋକ କ୍ରିୟମାଣ କର୍ମ, ଅର୍ଥାତ୍ ବର୍ତ୍ତମାନ କରୁଥିବା କାର୍ଯ୍ୟ ଏବଂ ସଞ୍ଚିତ କର୍ମଫଳ, ଅର୍ଥାତ୍ ଅତୀତର ସଂଗୃହୀତ ମାନସିକ ପ୍ରବୃତ୍ତି ଅନୁସାରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ଯଦି ଜଣେ ପୁରୁଷ ବର୍ତ୍ତମାନ ଓ ଅତୀତରେ କାମୁକ ସ୍ତରରେ ରହିଥାନ୍ତି, ତେବେ ସେ ସମାନ କମ୍ପନ ଥିବା ମହିଳାଙ୍କ ପ୍ରତି ଆକର୍ଷିତ ହେବାର ବହୁତ ସମ୍ଭାବନା ଥାଏ। ଆମେ ନିଜର ଗଠନମୂଳକ ଇଚ୍ଛା ଶକ୍ତିକୁ ପ୍ରେମରେ ପରିଣତ କରିପାରିବା। ଆମର ଦୃଢ଼ ଇଚ୍ଛା ଶକ୍ତି ବଳରେ ନୂତନ କମ୍ପନ ସୃଷ୍ଟି କରି ପରିବର୍ତ୍ତନ ଆଣିପାରିବା। ଆଦର୍ଶ ସ୍ୱାମୀ ଓ ସ୍ତ୍ରୀର ମାନସିକ ସ୍ତରରେ ସ୍ନେହ, ମମତା, ସହଯୋଗିତା ତଥା ଭଲ ପାଇବାର ଗୁଣ ରହିବାର ଉଚିତ। ସେମାନେ ଈଶ୍ୱରଙ୍କ ଆଡ଼କୁ ଶୀଘ୍ର ଅଗ୍ରସର ମଧ୍ୟ ହୋଇପାରନ୍ତି। ଆଦର୍ଶ ଦମ୍ପତି ଆନନ୍ଦ ବନ୍ଧନରେ ସବୁଦିନ ବାନ୍ଧି ହୋଇ ରହିଥାନ୍ତି। ବିବାହିତ ଜୀବନରେ ଖୁସି ରହିବା ପାଇଁ ଉଦ୍ୟମ ଜାରି ରଖନ୍ତି। ନିଜକୁ ପାପୀ, ଅଧର୍ମୀ, ଦୁଃଖୀ ବୋଲି ବିଚାର କରିବା ଠିକ୍ ନୁହେଁ। ସରଳ ଜୀବନ ଓ ଉଚ୍ଚ ଚିନ୍ତାଧାରା ପୋଷଣ କରି ଆଦର୍ଶ ପରିବାର ଗଢ଼ିବା ହେଉଛି ଆଦର୍ଶ ସ୍ୱାମୀ ଏବଂ ସ୍ତ୍ରୀଙ୍କର କର୍ତ୍ତବ୍ୟ। ଜଣେ ଆଦର୍ଶ ପୁରୁଷର କର୍ତ୍ତବ୍ୟ ହେଉଛି ଆଦର୍ଶ ସ୍ୱାମୀ ହିସାବରେ ନିଜ ପତ୍ନୀକୁ ବିଶ୍ୱସ୍ତ ଏବଂ ସ୍ନେହପୂର୍ଣ୍ଣ ଭାବରେ ରଖିବା ଉଚିତ। ପତ୍ନୀଙ୍କ ପ୍ରତି ଉଦାର ରହିବା, ତାଙ୍କୁ ସମ୍ମାନର ସହିତ ମଧୁର କଥା କହିବା, ତାଙ୍କ ଜନ୍ମଦିନକୁ ମନେ ରଖି ଦରକାରୀ ଜିନିଷ ଉପହାର ଦେଇ ପାଳନ କରିବା ଓ ପିଲାମାନଙ୍କୁ ନେଇ ମଝିରେ ମଝିରେ ବାହାରକୁ ବୁଲିଯିବା ହେଉଛି ତାଙ୍କର କର୍ତ୍ତବ୍ୟ। ସ୍ତ୍ରୀଙ୍କର ମାତା ପିତା, ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। କଟୁ କଥା କହି ତାଙ୍କ ମନରେ କଷ୍ଟ ଦେବା ଘୋର ପାପ ଅଟେ। ତାଙ୍କ ସହିତ ବିନମ୍ର ଓ ମଧୁର ଭାଷାରେ କଥାବାର୍ତ୍ତା କରିବା ଉଚିତ। ସ୍ତ୍ରୀଙ୍କ ସହିତ ଯୁକ୍ତିତର୍କ କରିବା ଆଦୌ ଠିକ୍ ନୁହେଁ। ତାଙ୍କୁ ଅପମାନିତ କରନ୍ତୁ ନାହିଁ କି ବ୍ୟଙ୍ଗ କଥା କହି ଲଜ୍ଜିତ କରନ୍ତୁ ନାହିଁ। ସେ ରୋଷେଇ କରୁଥିବା ସମୟରେ କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିବା ବେଳେ ଅଥବା ତାଙ୍କ ବ୍ୟକ୍ତିଗତ ସାଙ୍ଗସାଥୀଙ୍କ ମେଳରେ ଥିବା ସମୟରେ ତାଙ୍କୁ ବିରକ୍ତ କରିବା ଠିକ୍ ନୁହେଁ। ସବୁବେଳେ ସ୍ତ୍ରୀଙ୍କ ସହିତ ଗୋଟିଏ କୋଠରୀରେ ରହନ୍ତୁ ନାହିଁ। ନିଜ ନିଜର ସ୍ୱାଧୀନତା ବିଚାର ବଜାୟ ରଖନ୍ତୁ, ଯଦ୍ୱାରା ସମ୍ମାନ ଓ ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ ଏବଂ ନିଜ ଉପରେ ପଡ଼ିଥିବା ଚିନ୍ତା ଚାପକୁ ହାଲୁକା କରିହେବ। ନିଜର ସ୍ତ୍ରୀ ମଧ୍ୟ ନିମ୍ନ କଥିତ ନିୟମକୁ ପାଳନ କରିବା ଉଚିତ। ସ୍ୱାମୀଙ୍କ ସହିତ ତାଙ୍କର ସମ୍ପର୍କକୁ ନିବିଡ଼ କରିବା ଉଚିତ। ସବୁବେଳେ ଶାରୀରିକ ସୁଖ ଚିନ୍ତା କରିବା ପରିବର୍ତ୍ତେ ସ୍ୱାମୀଙ୍କୁ ଆଧ୍ୟାତ୍ମିକ ସ୍ତରରେ ଅଧିକ ଭଲ ପାଇବାକୁ ଚେଷ୍ଟା କରିବା ଉଚିତ। ବୁଦ୍ଧିମତାର ସହିତ ପଇସା ଖର୍ଚ୍ଚ କରନ୍ତୁ। ପିଲାମାନଙ୍କ ପାଇଁ ଟଙ୍କା ସଞ୍ଚୟ ନିମନ୍ତେ ସ୍ୱାମୀଙ୍କୁ ଉତ୍ସାହିତ କରନ୍ତୁ। ଭୋଗ ବିଳାସ ସାମଗ୍ରୀ କିଣିବାରେ ଅଧିକ ପଇସା ଖର୍ଚ୍ଚ କରିବାର ଉଚିତ ନୁହେଁ। ସରଳ, ସୁନ୍ଦର, ମିତବ୍ୟୟୀ ଜୀବନଯାପନ କରିବା ଠିକ୍। ସ୍ୱାମୀଙ୍କ ଆୟକୁ ଅଯଥା ଖର୍ଚ୍ଚ ନକରି ଅଧିକ ସଞ୍ଚୟ କରନ୍ତୁ। ସ୍ୱାମୀଙ୍କ ଅଜାଣତରେ ଟଙ୍କା ସଞ୍ଚୟ କରିବା ଠିକ୍ ନୁହେଁ। ରୁଚିକର ଖାଦ୍ୟ ରୋଷାଇ କରି ସ୍ୱାମୀଙ୍କୁ ତୃପ୍ତ କରିବାର ଉଚିତ। ନିଜର ଶାଳୀନତା ରକ୍ଷା କରି ସ୍ୱାମୀଙ୍କ ସହିତ ବାର୍ତ୍ତାଳାପ କରିବାର ଉଚିତ। ପରିବାରର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଶାଶୁ ଶ୍ୱଶୁରଙ୍କ ସେବା କରିବା ଦ୍ୱାରା ସ୍ୱାମୀ ସନ୍ତୁଷ୍ଟ ହୋଇଥାନ୍ତି, ତେଣୁ ସେମାନଙ୍କ ସର୍ବବିଧ ଯତ୍ନ ନେବାର ଉଚିତ। ପୁଅ ଝିଅମାନେ ପାଖରେ ଥିବା ସମୟରେ ତାଙ୍କ ସହିତ ପଢ଼ନ୍ତୁ, ଲେଖନ୍ତୁ, ଗୀତ ଗାଆନ୍ତୁ, ଜପ ଧ୍ୟାନ ମଧ୍ୟ କରନ୍ତୁ। ତାଙ୍କ ଉପସ୍ଥିତିରେ ଅଯଥା ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଆଧ୍ୟାତ୍ମିକ ସାଥୀ ହୋଇ ରୁହନ୍ତୁ। ଈଶ୍ୱରୀୟ ପ୍ରେମର ସ୍ତରରେ ରହି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ସବୁଦିନ ସକାଳ ଓ ସନ୍ଧ୍ୟାରେ ପୂଜା, ଆରାଧନା, ଭଜନ ଓ ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ପିଲାଙ୍କ ଉପରେ ଆଧ୍ୟାତ୍ମିକ ପ୍ରଭାବ ପଡ଼ିବ। ଆଦର୍ଶ ସ୍ୱାମୀ ଓ ସ୍ତ୍ରୀଙ୍କର ମାନସିକ ସ୍ତରରେ ସ୍ନେହ, ମମତା, ସହଯୋଗିତା ଓ ଭଲ ପାଇବାର ଗୁଣ ବିକଶିତ ହେଲେ ଈଶ୍ୱରଙ୍କ ଆଡ଼କୁ ଶୀଘ୍ର ଅଗ୍ରସର ହୋଇପାରନ୍ତି। ସ୍ତ୍ରୀ ଓ ପୁରୁଷଙ୍କ ଆଦର୍ଶରେ ଗଠିତ ପରିବାରକୁ ବୈକୁଣ୍ଠପୁର ବୋଲି କୁହାଯାଏ, ଯହିଁରେ ଲକ୍ଷ୍ମୀ ଓ ନାରାୟଣ ରୂପରେ ସ୍ତ୍ରୀ ପୁରୁଷ ବିରାଜିତ। କବି ଯଥାର୍ଥରେ କହନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।